ମୋ ଦୁଃଖ ବୁଝି ବୁଝିବ ମତେ ଲାଗୁଛି। ମୋ ଝିଅ ମତେ କହି ଦଉଛି। ମୋ ଝିଅ ବହୁତ କେଡ଼େ ଆଉଥରେ ବୁଝୁଛି। ନା ନା ମୁଁ ଖାଉନି। ତୁମେ ଖାଅ। ତୁ बोल के कोई दियो मुझे। वो हाथ बता ही। हाथ बता। ନା କୁହ ଖାଇମିନି କାନ୍ଦ दाना तो कुछ दो दो। ओ ओ ଆଉ ଟିକେ ଖୁଇ ଦେ Thank you very much. Thank you very much. Thank you. No, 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 ଭଲ no, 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 I'm coming. ଆଉ ଟିକେ ଖୁଇ ଦେ ଖାଇନାହାନ୍ତି ସେ ଖୁଇ ଦେ Coming. ବାପାକୁ ଟିକେ ଖୁଇ ଦେ କଣ୍ଢେଇ ଖାଇବ କଣ୍ଢେଇ ଖାଇବ କନେଇ ଖାଇବ କନେଇ ଖାଇବ କନେଇକି କହିଦିଅ କନେଇକି କହିଦିଅ କନେଇ ଖାଇବନି ଆଗେ ବାପାକୁ ଖୁଇ ଦେ ବାପାକୁ ଖୁଇ ଦେ ତୁତୁ ମତେ ମାଇଲା ତୁତୁ ମତେ ମାରୁଛି ତୁତୁ ଗେରୁ ଗେରୁ